ମା ତୁ ତ କାଲି ପରେ ମରିଯିବୁ, ଆଉ ଫେନ୍ କଣ ଦରକାର? ତା ମା ହସିଲା, ହସି ହସି କହିଲା, ବାବୁରେ ମୁଁ ମୋ ପାଇଁ ତତେ ଲଗେଇବାକୁ କହୁନାହିଁ, ମୁଁ କେବଳ ତୋରି ପାଇଁ ଲଗେଇବାକୁ କହୁଛି। କାରଣ ତୁ ତୁ ଯେତେବେଳେ ବୁଢା ହେଇଯିବୁ, ତୋ ପୁଅ ବି ତତେ ବେମାର ହେଲେ ଏଇ ଘର ଆଣିକି ରଖିବ। ରଖିଲେ ସେତେବେଳେ ଯଦି ଏ ଫ୍ୟାନ୍ ନଥିବ, ତୁ କେତେ କଷ୍ଟ ପାଇବୁ। ମୋ ଏଇଠିକି ବାଧିବ। ମା କହୁଛି ଏତେ କଷ୍ଟ ପାଇସାରିଲା ପରେ ବି ମା କହୁଛି ତା ଏଇଠିକି ବାଧିବ ବୋଲି, ତା ଉପରେ ଥାଇବି ମୁଁ କଷ୍ଟ ପାଇବି, କାରଣ ମୋ ପୁଅ ଯନ୍ତ୍ରଣା ଖଟୁଛି। ସେଥିପାଇଁ ମୁଁ କହୁଛି ଯେ ଏଇଠି ଗୋଟେ ଫ୍ୟାନ୍ ଲଗେଇଦେ। ସେଠି ତା ପୁଅ ଆଖିରେ ଲୁହ ଧାର ଧାର ବୋହି ଆସିଲା। ଲାଷ୍ଟ ପରିସ୍ଥିତିରେ ବି ମୋ ମା ମତେ ମୋ ପାଇଁ ତା ମନର କଷ୍ଟ, ଭଲ ପାଇବା ବି ରଖିଛି। ଏତିକି ଶୁଣନ୍ତୁ ଭାଇ, ଯଦି ଆପଣ